नमस्कार, ओडिया विद्यालय आपनको स्वागत। आसन जानिबा आज संध्यार समस्त न्यूज आनालीसीस। प्रथमे तो आम जो मैंने एक्चुअली बाहानगा बालेश्वर ट्रेन ले आक्सीडेंट रे प्राण हरैछन्ति सेमानको भगवान पाखरे प्रार्थना करिबा सेमानको आत्मा को शांति मिलु। आसन्तु आरंभ करिबा आज न्यूज आनालीसीस। प्रथमे तो न्यूज आनालीसीस आम रखीचु एक कथा कि ट्रेन दुर्घटन एक्चुअली प्रकृत दोषी किए जेबेठू एक्चुअली आम कहीपर बालेश्वर ट्रेन आक्सीडेंट हो विभिन्न प्रकार काटागोरी लोक विभिन्न प्रकार एक्चुअली ऑर्गेनाइजेशन को कि विभिन्न प्रकार पर्सन को एक्चुअली एम दोष ठहराऊँ इन द सेन्स कहते से माने ही दायी। फर एक्जाम्पल आम कहीपर रेलमंत्री अश्विन वैष्णव को किसी कहते कि ना से रेजिग्नेशन दरकार। बहुत सारा लोक एक कहते कि नरेन्द्र मोदी एल अच्छी आउ कि लोक कहते से जगार जी एक्चुअली ड्यूटी काम करूला से बाहानगा रेलवे स्टेशन से किसी रेस्पोनसबिलिटी अच्छी किंबा आम कहीपर ता पूर्व स्टेशन पर स्टेशन जो से कथार भी किसी जिनस रेस्पोनसबिलिटी अच्छी। तेणु ये कथा आम एक्चुअली रियालीटी में बुझाक पड़ो कि एक्चुअली ए प्रकृत दोषी किए क्या भूल नथिले एक्चुअली वर्तमान जो डाटा कहूँ गोटे बड़ फिगर तो से लोक एक्चुअली बंची जाते कि जीवन एक्चुअली बंची जाते। देखो सबुठ वर्तमान बड़ कथा गोटे उठू ना रेलवे कवच किंबा रेल कवच बोली तो से रेल कवच थे आज मोस्ट प्रोबेबली ये फिगर कथा कह 200-300 कथा लोकों जीवन कथा कहूँ एम कौटी ना कौटी बंची जाते तो से रेल कवच एक्चुअली कौन तो भारत एक्चुअली केबे आसला तो से जो जगार एक्चुअली बाहानगा आम कहपर बालेश्वर पाखे तो से जगार जो आक्सीडेट हो जगार एक्चुअली रेल कवच कम करूला कि ना जदि करूला एत लोक मले कहीं कथ ये उठू। तेणु आम जब रेल कवच कथा कह अश्विनी वैष्णव जिते एक्चुअली रेल मंत्री हेले सेतळे से कथा कहिथिले कि आमर जो रेल कवच रहिला जदि कौनसी रेलगाड़ी ता आग रेलगाड़ी सहित किसी भी अच्छी तो से जगह से आपे आपे बंद हो आगे जब किसी भी ऑब्जेक्ट रहा आइदर ट्रेन रो या फिर गछ भी जदि कोची बात्या फात्या समय पड़ी ना तो से जगार भी एक्चुअली ट्रेन ता किसी दूर आपे आपे ब्रेक होकर रही आगू जीवना कथा उठी बैक साइड जब पछर किए आसिक कूटीदेला तो से जगार रेल कवच कम करी आम कहपर पछर किसी भी ऑब्जेक्ट आस तो से पछ ऑब्जेक्ट को रखिदेव इन द सेन्स ट्रेन कथा कह अलग लोक किए दौड़ी आसे से कथा कहुनि जदि पछर दुईटा ट्रेन आस आग ट्रेन पठे ट्रेन सेल कवच द्वारा रखा जापर के स्टार्ट है 2000 एक्चुअली आम कहीपर 12 ये प्रोजेक्ट स्टार्ट भारत में इंडिजिनियस प्रोजेक्ट। इंडिजिनियस कौन ना भारत एक्चुअली से जिनस को निजे बनई जदि आम अलग देश तुलन में भारत जो रेल कवच को आम कंपेयर करवा तो भारतीय रेल कवच जो बनाही लगभग गोटे किलोमीटर आमको 50 लाख टंका खर्च हेब रेल कवच को काम करने ये हूँ मेन पॉइंट बुझाक पड़ो। प्रत्येक किलोमीटर रेल कवच को लागू करने 50 लाख टंका खर्च हेब जदि आम पूरा भारत वर्ष रेल कवच को लगे लक्ष लक्ष कोटी टंका खर्च हेब। तेणु भारत जो एक कहला अश्विनी वैष्णव द्वारा किंवा प्रधानमंत्री द्वारा कि रेल कवच द्वारा आम सबुआड़े रेलर स्पीड बढ़ेगा प्लस वर्तमान वंदे भारत एक्सप्रेस कथा भी किसी दिन पूर्व जो इनागोरेसन से कथा भी शुणीपारे कि 130-140 ट्रेन दौड़ कारण आम पाखे आम पाखे अच्छी कौन रेल कवच कथा उठू। एवं जो 2016 पाखु आपको इनागोरेसन करागला लगभग पूरा भारत वर्ष वर्तमान 65 पखापाखी लोकोमोटिव इन द सेन्स ट्रेन इंजिन रे ये सब जिन लगिपारी बाकी अलका ट्रेन में लगिना लगभग वर्तमान जो दिल्ली रु मुंबई जो ट्रेन जाऊँच से रूट कथा कहु वर्तमान रेल कवच जो से जगार एक्चुअली कम्प्लीट हो बाकी जगार कम्प्लीट होना फास्ट जो भारत सरकार ये जिनस प्लानिंग अच्छी क्वाड्रिलेटरल इन द सेंस मुंबई कोलकाता चेन्नई कथा कहूँ प्लस दिल्ली कथा कहूँ ये जो मेन मेन चारिटा रूट रोच से ही रूट्रे रेल कवच को लगाहब प्रत्येक जगार से जदि प्रकार आक्सीडेट हे तेनाली निश्चित भाव में बची पार आपण को डाउट ये थी जदि चेन्नई कथा कहु कलकता कहुच ये तो हावड़ा चेन्नई करमंडल एक्सप्रेस लगे कथा हाँ बिल्कुल लगे कथा बट भारत जेहेतु आम कह 2022-23 बजेट रे नरेंद्र मोदी सरकार बीजेपी सरकार तो ये जिनस किसी आनाउन्समेंट कराई थी धीरे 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 कम हम बोली वर्तमान से कम मुंबई दिल्ली रूट्रे कि बट हाँ तापर प्लानिंग थिला कि मैं वर्तमान अंडर कंस्ट्रक्शन काम चली कौटी ना दिल्ली रु कोलकाता रूट रे जोटा को हाउची टिके परे हावड़ा परे सेपट को बट हावड़ा रु चेन्नई एपट रोड को हेई नाही हवा पई खर्च केते लागियो
ନା ଲକ୍ଷ ଲକ୍ଷ କୋଟି ଟଙ୍କା ଏଥିରେ ଲାଗିବ, କାରଣ ପ୍ରତ୍ୟେକ କିଲୋମିଟରକୁ 50 ଲକ୍ଷ ଟଙ୍କା ଲାଗିବ, କାରଣ ଏଇସବୁ ଟ୍ରେନ୍ରେ ସେନ୍ସର ଲାଗିବ, ଯେଉଁଠି ଆପଣଙ୍କର ସିଗ୍ନାଲ ଅଛି ସେଠି ସେନ୍ସର ଲାଗିବ, ଷ୍ଟେସନ ମାନଙ୍କରେ ସେନ୍ସର ଲାଗିବ, 4G ସହିତ କନେକ୍ଟେଡ୍ ହେବ, ତେବେ ଯାଇକି ଏସବୁ ଜିନିଷ କନେକ୍ଟେଡ୍ ହେଇପାରିବ। ତେଣୁ ବର୍ତ୍ତମାନ କଥା ଉଠୁଛି, ତେଣୁ ଏ କଥା ଯଦି ଲଗା ହେଇନାହିଁ ମନ୍ତ୍ରୀ କାହିଁକି ଏ କଥା କହିଥିଲେ। ଦେଖନ୍ତୁ ସିମ୍ପୁଲ କଥା, ମନ୍ତ୍ରୀ କହିଥିଲେ ଏ ଜିନିଷ ଆମ ପାଖରେ ହେଇପାରିବ, ମନ୍ତ୍ରୀ କହିଦେଇନଥିଲେ କି ଏକଦମ ହେଇସାରିଛି, ସବୁଆଡ଼େ କମ୍ପ୍ଲିଟ୍ ହେଇସାରିଛି। ସେକେଣ୍ଡ କଥା ଆମେ କହିପାରିବା, ନିଶ୍ଚିତ ଭାବରେ ବାକି ଯେଉଁ ରେଲୱେରେ ଅଲଗା ଇନଫ୍ରାଷ୍ଟ୍ରକ୍ଚର ଅଛି ସେଥିରେ ବି କିଛି ଜିନିଷ ଭୁଲଭାଲ ଥାଇପାରେ। ଯଦି ରେଲୱେ କାମ ଭଲସେ ଟ୍ରାକ୍ ହେଇପାରିଥାନ୍ତା ତାହେଲେ ସ୍ପିଡ଼ର ଟ୍ରେନ୍ ଆସିଲେ ବି କେଉଁଠି ନା କେଉଁଠି ଆଗକୁ ପର୍ଯ୍ୟନ୍ତ ଗଡ଼ି ଯାଇପାରିଥାନ୍ତା। ତେଣୁ ବର୍ତ୍ତମାନ ଆମେ ଦୋଷୀ କାହାକୁ 100% ଦେଇପାରିବା ନାହିଁ। ଅଫକୋର୍ସ ସମସ୍ତଙ୍କର ଭାଗିଦାରୀ ଅଛି, ଭାରତ ସରକାରକୁ ଆମେ କହିପାରିବାନି କାହିଁକି ଗୋଟେ ଦିନ କାମ କରିଦେଉ ନାହିଁ, କାରଣ ଆମକୁ ବିଭିନ୍ନ ପ୍ରକାର ସୋସିଓ ଇକୋନୋମିକାଲ କାମରେ ମଧ୍ୟ ଭାରତ ସରକାର ପଇସା କରୁଛି, ଖର୍ଚ୍ଚ କରୁଛି। ତେଣୁ କମ୍ ପଇସା ହେଇଯାଇଥିଲେ ମେ ବି ଭାରତ ସରକାର ବହୁତ ଜଲ୍ଦି ପଇସା ଖର୍ଚ୍ଚ କରିଦେଇଥାନ୍ତା, ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ଏଥିରେ। ଠିକ୍ ଅଛି, ପ୍ରତ୍ୟେକ କିଲୋମିଟର ପିଛା 50 ଲକ୍ଷ ତେଣୁ କମ୍ ନୁହେଁ। ତେଣୁ ଏସବୁ ଜିନିଷକୁ ଖର୍ଚ୍ଚ କରିବା ପାଇଁ ସମୟ ବି ଦରକାର, ପେସେନ୍ସ ଦରକାର, ସେତିକି ଇଞ୍ଜିନିୟର ଦରକାର, ଟେକ୍ନୋଲୋଜି ଦରକାର, ତାପରେ ଯାଇକି ଏସବୁ ଜିନିଷ ସମ୍ଭବ ହେଇପାରିବ। ଅଫକୋର୍ସ ବର୍ତ୍ତମାନ ପାଇଁ ତ କାହାକୁ ଭୁଲ ଦେଇପାରିବା ନାହିଁ, ଯାହା ବି ହେଇଯାଇଛି ତାକୁ କେମିତି ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବା। ସେକେଣ୍ଡ ନ୍ୟୁଜ୍କୁ ଆସିବି, କେମିତି ହେଲା ଏତେ ବଡ଼ ଦୁର୍ଘଟଣା। ଦେଖନ୍ତୁ ବିଭିନ୍ନ ପ୍ରକାର ଲୋକ, ଅଫକୋର୍ସ ବିଭିନ୍ନ ପ୍ରକାର ସିଷ୍ଟମ୍କୁ ନେଇକି ବଡ଼ ଆକଳନ କରାହେଉଛି। ଯଦି ଏ ପର୍ଯ୍ୟନ୍ତ ମୁଁ ପ୍ରାଇମେରୀ ରିପୋର୍ଟ କଥା କହିବି, ତ ପ୍ରାଇମେରୀ ରିପୋର୍ଟରେ ବର୍ତ୍ତମାନ ସୁଦ୍ଧା ଆସିଯାଇଛି କି ସିଗ୍ନାଲ ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ଯେଉଁ ହାଓଡ଼ା ଚେନ୍ନାଇ କରମଣ୍ଡଲ ସିଏ ଆକ୍ଚୁଆଲି ଫାଷ୍ଟ ଟ୍ରାକ୍ ଚେଞ୍ଜ ହେଇଯାଇଥିଲା। ତ ସେଇଟା ଯେତେବେଳେ ମାଲବାହୀ କିମ୍ବା ଗୁଡ୍ସ ସହିତ ଧକ୍କା ହେଇଥିଲା, ତାର ଯେଉଁ ବିଭିନ୍ନ ପ୍ରକାର ବଗି ସେଇଟା ବିଷୟ ହେଇକି ପଡ଼ିଯାଇଥିଲା 2-3 କିମ୍ବା 2 ନମ୍ବର 3 ନମ୍ବର ପ୍ଲାଟଫର୍ମରେ, ଯେଉଁଟାକି ଆମେ କହିପାରିବା ପଛରୁ ପୁଣି ଶାଲିମାର ହାଓଡ଼ା ଆସିଥିଲା, ତ ସେଇଟା ତା ଉପରେ ବାଡ଼େଇ ହେଇଥିଲା, ପିଟି ହେଇଥିଲା। ଇଏ ପ୍ରୋବ୍ଲେମ୍ ହେବାର ଆମେ 4-5 ପ୍ରକାର କଜ୍କୁ ନେଇପାରିବା। ପ୍ରଥମେ ତ ସିଗ୍ନାଲ ପ୍ରୋବ୍ଲେମ୍, ଯେଉଁଟାକି ଫାର୍ଷ୍ଟ ପ୍ରାଇମେରୀ ରିପୋର୍ଟରେ ଆସିଛି। ସେକେଣ୍ଡ ତ ଆମେ ନେଇପାରିବା ଯେଉଁ ସେଇଠି ଷ୍ଟାଫ୍ ଥିଲେ, ଯେଉଁମାନେ କି ବାହାନଗା ଷ୍ଟେସନରେ କାମ କରୁଥିଲେ, ସେମାନଙ୍କର ମଧ୍ୟ କିଛି ପ୍ରୋବ୍ଲେମ୍ ଥାଇପାରେ। ଥାର୍ଡ଼ରେ ଆମେ ଏଇ କଥା ଉଠାଇ ପାରିବା, ସେ ଯେଉଁ ପର୍ଟିକୁଲାର ଜାଗାରେ ଟ୍ରାକ୍ ସିଷ୍ଟମ୍ ଥିଲା, ଯେଉଁଠିକି ଟ୍ରାକ୍ ଚେଞ୍ଜ ହୁଏ ଗୋଟିଏ ଟ୍ରାକ୍ରୁ ଆଉ ଗୋଟିଏ ଟ୍ରାକ୍କୁ, ସେଠି ମଧ୍ୟ କିଛି ଟେକ୍ନିକାଲ ଫଲ୍ଟ ଥାଇଯାଇପାରେ। ଫୋର୍ଥ କଥା କୁହାହେଉଛି, ଯେଉଁ ଡ୍ରାଇଭର କିମ୍ବା ଆମେ କହିବା ପାଇଲଟ ସେଇଠି ଚଲାଉଥିଲେ ସେ ଗାଡ଼ି, ତ ତାଙ୍କର ବି କିଛି ମାନସିକ ଭାରସ୍ରମ, ସେ କଥା ବି ମଧ୍ୟ କନସିଡର କରାଯାଇପାରେ। କାରଣ ବିଭିନ୍ନ ସମୟରେ ଆମେ ଶୁଣିଛୁ କି ବସ୍ ଚଲାଉଛନ୍ତି ଡ୍ରାଇଭର ହାର୍ଟ ଆଟାକ୍ ହେଇଗଲା, ତ ସେମିତି ପ୍ରକାର କିଛି ଥାଇପାରେ, ଅଟୋମେଟିକ୍ ହେଇପାରିନି, ଯାହାଫଳରେ କି ଏସବୁ ଜିନିଷ ହେଇଯାଇପାରେ। କିମ୍ବା ସିଗ୍ନାଲ ବିଭିନ୍ନ ପ୍ରକାର କଥା ଅଛି, କେଉଁ ସିଗ୍ନାଲ କେଉଁଠି ଗାଡ଼ି ଯିବା କଥା, ସେସବୁ ଜିନିଷ ଅସୁବିଧା ଥାଇପାରେ। ତେଣୁ କଥା ଉଠୁଛି, ତ ଏତେ ଯେଉଁ ଆମେ କହିପାରିବା ଭୟଙ୍କର ଦୁର୍ଘଟଣା, ତା ପଛରେ କେବଳ ଗୋଟିଏ କାରଣକୁ ନେଇକି ଆମେ ବିଲକୁଲ ରହିପାରିବା ନାହିଁ କି ସିଗ୍ନାଲ ବାଲା ଭୁଲ ଦେଇଦେଲା, ନାଲି ନୀଳ ପତାକା ଜାଗାରେ ନାଲି ଦେଖେଇଦେଲେ, ସେଥିପାଇଁ ଏସବୁ ଜିନିଷ ହେଉଛି, ବିଲକୁଲ ସେ ଜିନିଷକୁ ଦେଇପାରିବନି। ବର୍ତ୍ତମାନ ରିପୋର୍ଟ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ହଁ, କେଉଁଠି ନା କେଉଁଠି ତ ଟେକ୍ନିକାଲ ଇସ୍ୟୁ ରହିଛି, ଯାହାଫଳରେ କି ଆଜି ଏତେ ବଡ଼ ଆକ୍ଚୁଆଲି ପ୍ରୋବ୍ଲେମଟା ହେଇଛି। ପରବର୍ତ୍ତୀ ନ୍ୟୁଜ୍କୁ ଆସିବା, ଯଦି ସମସ୍ତଙ୍କର ଆକ୍ଚୁଆଲି ଏଇ ନ୍ୟୁଜ୍ ଉପରେ ଇଚ୍ଛା ଅଛି ଏବେ ଜାଣିବା ପାଇଁ କି ପ୍ରକୃତ ମୃତ୍ୟୁ ସଂଖ୍ୟା କେତେ, ଦେଖନ୍ତୁ ସିମ୍ପଲ କଥା କୁହାହେଉଛି, ମୃତ୍ୟୁ ସଂଖ୍ୟା ଏ ପର୍ଯ୍ୟନ୍ତ ଯଦି କୁହାହେଉଛି, ଫାଇନାଲ ରିପୋର୍ଟ ଆସିଛି, ସବୁ ଯାହା ବି ଆକ୍ଚୁଆଲି ଥିଲା ସବୁ ବଗିରେ ସମସ୍ତଙ୍କୁ କଢ଼ା ହେଇଛି, 266 ପାଖାପାଖି ଆସିଛି, ଇନ୍ ଦ ସେନ୍ସ 266 ପାଖାପାଖି ଆସିଛି। ଆପଣ ଶୁଣିଥିବେ କି ହଁ ମମତାମାନ ଆଜି ଅଶ୍ୱିନୀ ବୈଷ୍ଣବଙ୍କ ମଧ୍ୟରେ କିଛି କଥାବାର୍ତ୍ତାରେ ନଥିଲା, ଠିକ୍ ଠାକ୍ କିଏ କହୁଛି 500 ତ କିଏ କହୁଛି 236 କି 33 ବୋଲି। ଦେଖନ୍ତୁ ସେ କଥା ହେବ, ପଲିଟିକାଲ କଥା କୁହାହେଉଛି, ମମତା ବାନାର୍ଜୀ କୌଣସି ଏକ୍ଜାକ୍ଟଲି ଫିଗର କିମ୍ବା ସେ କାଢ଼ିବା ସହିତ ତାଙ୍କର ସାମଞ୍ଜସ୍ୟ ନଥିଲା, ସେ ଏମିତି ଓଭରଅଲି ଗୋଟେ ଦେଖିକି ସିଚୁଏସନ୍କୁ କହିଥିଲେ। ବଟ୍ ଯଦି ଅଶ୍ୱିନୀ ବୈଷ୍ଣବ କଥା ନେବା, ଅଫକୋର୍ସ ସିଏ ଡାଟା ସହିତ ଫିଗର ସହିତ କଥା ହେଉଥିଲେ, ତ ତାଙ୍କ କଥା ଆମେ ନେଇପାରିବା। ହଁ, ଏଇଠି ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହିଁବି, ଲୋକାଲ ଲୋକମାନେ ମଧ୍ୟ କିଛି ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି କି ମୃତ୍ୟୁ ସଂଖ୍ୟାକୁ ସରକାର ଲୁଚଉଛନ୍ତି, କାରଣ ଆମେ ଯେତିକି ଦେଖିଛୁ କିମ୍ବା ଲୋକାଲ ଲୋକ କହୁଛନ୍ତି ଆମେ ଯେତିକି ଦେଖିଛୁ ଆମେ ଯାହା କରିଛୁ, ତ ସେ କଥାକୁ ଆମକୁ ଲାଗୁଛି ତ 400-500 ହେଇଯିବ। ସେମିତି ଆଜ୍ଞା ବହୁତ ଜିନିଷ କହି ହେବ ନାହିଁ, କାରଣ ଯେଉଁ ଜାଗାରେ ଆକ୍ଚୁଆଲି ମୃତ୍ୟୁ କିମ୍ବା ପଡ଼ିଥାଏ ସେଇ ଜାଗାକୁ ଅଧିକ ଲୋକ ଯାଆନ୍ତି, ଆଖି ଆଗରେ ଗୋଟେ ନଜର ପଡ଼ିଯାଏ ନାହିଁ କି ଏତିକି ଲୋକ ମରିଛନ୍ତି ଏତିକି ଲୋକ ବଞ୍ଚିଛନ୍ତି। ବଟ୍ ଗୋଟିଏ କଥାକୁ ତ ନିଶ୍ଚିତ ଭାବରେ ବହୁତ ବଡ଼ ଆମେ କହିପାରିବା ଶ୍ରେୟ ଦେବାକୁ ପଡ଼ିବ ବାଲେଶ୍ୱର ବାହାନଗା ପାଖାପାଖି ଲୋକମାନଙ୍କୁ, ଯେଉଁମାନେ କି ରାତି ଦିନ ଏକ କରିଦେଇକି ପୁରା ନିଜ ଫ୍ୟାମିଲି ଭଳିଆ ଭାବିକି ବହୁତ ବଡ଼ ସପୋର୍ଟ କରିଛନ୍ତି। NDRF ଟିମ୍ କିମ୍ବା ଆମେ କହିପାରିବା ପୋଲିସ ବାହିନୀ ଏସବୁ ପହଞ୍ଚିବା ଆଗରୁ ଯେଉଁ କାମ କରିଛନ୍ତି, 100 ସାଲାମ ଦେଲେ ବି ସେଥିରୁ ଆକ୍ଚୁଆଲି କମ୍ ପଡ଼ିଯିବ। ବାଲେଶ୍ୱର ପୁଣି ଦେଖେଇ ଦେଇଛନ୍ତି ଆକ୍ଚୁଆଲି ନମ୍ବର ୱାନ୍ କରିକି, ନାହିଁ ଭାଇ ସାହବ ସମୟ ପରିସ୍ଥିତି ସମୟରେ ଆମେ ସବୁବେଳେ ଛିଡ଼ା ହେଇକି ରହିଛୁ। ତ ଅଫକୋର୍ସ ମୁଖ୍ୟମନ୍ତ୍ରୀ ବି ସେ କଥା ନବୀନ ପଟ୍ଟନାୟକ କହିଛନ୍ତି କି ଲୋକମାନେ ଯେଉଁ ଜିନିଷ କରିଛନ୍ତି ତାଙ୍କ ଜିନିଷକୁ ଭୁଲି ହେବନି। ତ ଆମେ ବିଲକୁଲ ବର୍ତ୍ତମାନ ଷ୍ଟେଜ୍ରେ ସେ କଥା ଭାବିକି ନିଶ୍ଚିତ ଭାବରେ ଚାଲିପାରିବା କି ସଂଖ୍ୟା ବିଲକୁଲ କମିଯାଉ। ଆଜ୍ଞା
300 500 କ'ଣ ବିଲକୁଲ 100 ହେଇଯାଉ ହଁ ସତରେ ହଉ ଆମ ମନକୁ ବୁଝିବା ପାଇଁ କହୁନି 100 ହେଇଯାଉ ବୋଲି ବଟ୍ ଯେତେ ସଂଖ୍ୟା କମ୍ ହେବ ଗୋଟେ ଗୋଟେ ଜୀବନ କଥା କୁହାହେଉଛି ଆଜ୍ଞା ତ ସେତିକି ଅଫକୋର୍ସ କମ୍ ହେବା ଦରକାର ବିଲକୁଲ ଆଉ ନ ବଢ଼ୁ ସେ 266 ଜାଗାରେ ବିଲକୁଲ ଷ୍ଟପ୍ ହେଇଯାଉ ଆଉ କୌଣସି ଗୋଟିଏ ଲୋକ ହସ୍ପିଟାଲରେ ବି ତାପରେ ନ ମରନ୍ତୁ ନିଶ୍ଚିତ ଭାବରେ ଆମକୁ ନିଶ୍ଚିତ ଶାନ୍ତି ଲାଗିବ ନମ୍ବର ଅଧିକା ବଢ଼ିକି ଦେଖିଲେ ଭଲ ଲାଗିବନି ବରଂ ଯେତେ କମିଯିବ ସେତେ ଆମକୁ ଅବଶ୍ୟ ନିଶ୍ଚିତ ଭାବରେ ଭଲ ଲାଗିବ ଯିବି ଆପରେ ମୁଁ ସର୍ଟ ନ୍ୟୁଜ୍କୁ ଯିବି ତ ସର୍ଟ ନ୍ୟୁଜ୍ ଯିବି ଦେଖିପାରୁଥିବେ ଆପଣ ଓକେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତ ଯାତ୍ରୀଙ୍କୁ ଭେଟିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ ସେକେଣ୍ଡ ନ୍ୟୁଜ୍ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଶନିବାର ଟେଲିଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇ କରମଣ୍ଡଳ ଦୁର୍ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି ସ୍ୱର ମେଡିକାଲରେ ରେଳ କର୍ମଚାରୀଙ୍କ ଆହତକୁ 50,000 ଟଙ୍କା ପ୍ରଦାନ କରିଛନ୍ତି ରେଳ କର୍ମଚାରୀ ଟ୍ରେନ୍ ଦୁର୍ଘଟଣାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶନିବାର ଓଡ଼ିଶା ପହଞ୍ଚିଛନ୍ତି ମୃତ ଏବଂ ଆହତଙ୍କ ପାଇଁ କ୍ଷତିପୂରଣ ଘୋଷଣା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ମୃତକଙ୍କ ପରିବାରକୁ 5,00,000 ଟଙ୍କା ମିଳିବ ସନ୍ଧ୍ୟାରେ ଦୁର୍ଘଟଣା ସ୍ଥଳକୁ ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି ଖେର ପହଞ୍ଚି ଯାଇସାରିଲେଣି 14 ବର୍ଷ ତଳେ ଯାଜପୁର ରୋଡ଼ଠାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏହି ଶୁକ୍ରବାର ଦିନ ଦୁର୍ଘଟଣା ପରେ ଜରୁରୀକାଳୀନ ଭାବେ ବିଭିନ୍ନ ଜିଲ୍ଲା ଦେଇ ଅନେକ ଟ୍ରେନ୍ର ରାସ୍ତା ପରିବର୍ତ୍ତନ କରାଯାଇଛି ନବୀନ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ତେବେ ସେଠାରେ ପହଞ୍ଚି ସେ ସ୍ଥିତି ଅନୁଧ୍ୟାନ କରିବା ସହ ସେ ସ୍ଥାନୀୟ ଲୋକଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱରରୁ ଦୁବାଇ ସିଧାସଳଖ ବିମାନ ଉଡ଼ିବା ପରେ 3 ତାରିଖ ଶନିବାରଠାରୁ ସିଙ୍ଗାପୁର ବ୍ୟାଙ୍କକ୍କୁ ସିଧାସଳଖ ଆନ୍ତର୍ଜାତିକ ବିମାନ ରେଳ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଲାଗି 10,00,000 ଟଙ୍କା ଗୁରୁତର ଆହତ ଲାଗି 2,00,000 ଏବଂ ସାମାନ୍ୟ ଆହତଙ୍କ ଲାଗି 50,000 ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ ରେଳମନ୍ତ୍ରୀ ଦିନ ବଢ଼ିବା ସାଙ୍ଗକୁ ତାତି ଅସହ୍ୟ ହେଉଛି ସକାଳ 8ଟାରୁ ପାରଦ 33 ଡିଗ୍ରୀ ଟପିଯାଉଛି ମଧ୍ୟାହ୍ନକୁ 40 ଡିଗ୍ରୀ ହୋଇଯାଇ ପାରି ହୋଇଯାଉଛି କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ଆକଳନ କରାଯାଇପାରୁନାହିଁ ମୃତକଙ୍କ ସଂଖ୍ୟା 1981 ବିହାରରେ ସହର୍ସା ନିକଟରେ 900 ଯାତ୍ରୀଙ୍କୁ ନେଉଯାଉଥିବା ଏକ ଟ୍ରେନ୍ ଦୁର୍ଘଟଣାରେ ଗ୍ରସ୍ତ ହୋଇ ବାଘମତୀ ନଦୀକୁ ଖସି ପଡ଼ିଥିଲା ଟ୍ରେନ୍ ଏଥିରେ 500 ଜଣଙ୍କର ମୃତ୍ୟୁ ହୋଇଥିଲା ସବୁଠାରୁ ବଡ଼ ଦୁର୍ଘଟଣା କୁହାହେଉଛି ଓଡ଼ିଶା ଟ୍ରେନ୍ ଦୁର୍ଘଟଣାରେ ଉଚ୍ଚସ୍ତରୀୟ ଯାଞ୍ଚ ନିର୍ଦ୍ଦେଶ ନିଶ୍ଚିତ ଭାବରେ ମୁଁ ଭିଡ଼ିଓ ରଖିବା ପାଇଁ ଚେଷ୍ଟା କରିବି ତ ଏଥିରେ ଆପଣଙ୍କର ପର୍ସନାଲ୍ ମତାମତ ଲେଖନ୍ତୁ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ରଖୁଛି ନମସ୍କାର